ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ଡିସ୍କସନ୍ କରିବା ଇକୋନୋମି ଇଲେକ୍ଟିଭ୍ ଟୁ ଏହା ଉଭୟ ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ଥ୍ରୀର ସମସ୍ତ ଏକମାର୍ଗ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ ଥ୍ରୀର ସମସ୍ତ ଏକମାର୍ଗ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କ୍ଟି ଆପଣମାନେ ପାଇଯିବେ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼୍ ହୋଇସାରିଅଛି ତ ଆପଣମାନେ ଚ୍ୟାନେଲ୍ଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ ତ ପ୍ରଶ୍ନଗୁଡ଼ିକ କ'ଣ ଏଠାରେ ମାନେ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଏକ ମାର୍କ ବିଶିଷ୍ଟ ଅଟେ ପ୍ରଥମ ପ୍ରଶ୍ନଟି ହେଲା ସମଗ୍ର ସମାଜକୁ ସୁବିଧା ପ୍ରଦାନ କରୁଥିବା ଗୋଟିଏ ସରକାରୀ ଖର୍ଚ୍ଚ ଲେଖ ରାଇଟ୍ ଅନ୍ ପବ୍ଲିକ୍ ଏକ୍ସପେଣ୍ଡିଚର୍ ବେନିଫିଟିଂ এণ্টায়াৰ ছাইটি তো উত্তৰ হৈ যিকিৎসা খৰ্চ সমগ্ৰ সমাজক কণ কৰি সুবিধা প্ৰদান কৰে তো উত্তৰ হৈ যাব চিকিৎসা খৰ্চ চৰকাৰৰ ব্যৱসায়িক খৰ্চ ক' ৱাৰ্ড আ বিজনেছ এসপেণ্ডিচৰ অফ দ গভৰ্ণমেণ্ট ত' উত্তৰটো হ'ব ৰাষ্ট্ৰৰ শিশ্বিক ও ব্যৱসায়িক উন্নত পৰা হ'ব খৰচ তো সৰকাৰৰ ব্যৱসায়িক খৰ্চটি ক' অটে ৰাষ্ট্ৰৰ শিশ্বিক ৱ ব্যৱসায়িক উন্নয়ন পৰা হ'ব খৰচ କ୍ରୟ ଦର କ'ଣ ହ୍ୱାଟ୍ ଇଜ୍ ପରଚେସ୍ ପ୍ରାଇସ୍ ଯେତେବେଳେ ସରକାର ଏହାର ସମ୍ବଳକୁ ସମାଜରେ ବ୍ୟକ୍ତି ବା ଗୋଷ୍ଠୀଙ୍କର ସେବା ବିନିମୟରେ ହସ୍ତାନ୍ତରଣ କରନ୍ତି ତାହାକୁ କ'ଣ କୁହାଯାଏ ପରଚେସ୍ ପ୍ରାଇଜ୍ ବା କ୍ରୟ ଦର କୁହାଯାଇଥାଏ ତ କ୍ରୟ ଦର କହିଲେ ଆମେ କ'ଣ ବୁଝୁ ଯେତେବେଳେ ସରକାର ଗୋଟିଏ ସମ୍ବଳକୁ ସମାଜରେ ବସବାସ କରୁଥିବା ବ୍ୟକ୍ତି ଏବଂ ଗୋଷ୍ଠୀଙ୍କର ବିନିଯୋଗ ନିମନ୍ତେ ହସ୍ତାନ୍ତରଣ କରନ୍ତି ତାହାକୁ ଆମେ କ'ଣ କହିଥାଉ କ୍ରୟ ଦର କହିଥାଉ ବା ପରଚେସ୍ ପ୍ରାଇଜ୍ କହିଥାଉ କ୍ରୟ ଦର ଗୋଟିଏ ଉଦାହରଣ ଦିଅ ଗିଭ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ପରଚେସ୍ ପ୍ରାଇଜ୍ ସରକାରୀ କର୍ମଚାରୀଙ୍କୁ ଦରମା ପ୍ରଦାନ ତ ସରକାରୀ କର୍ମଚାରୀଙ୍କୁ ଦରମା ପ୍ରଦାନ ହେଉଛି କ୍ରୟ ଦରର ଗୋଟିଏ ଉଦାହରଣ ଅଟେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ସରକାରୀ ଖର୍ଚ୍ଚର ବୃଦ୍ଧିର ଦୁଇଟି କାରଣ ଲେଖ ସରକାରୀ ଖର୍ଚ୍ଚର ଦୁଇଟି ବୃଦ୍ଧିର କାରଣ କ'ଣ ଅଟେ ରାଇଟ୍ ଟୁ କଜେସ୍ ଅଫ୍ ଗ୍ରୋଥ୍ ଅଫ୍ ପବ୍ଲିକ୍ ଏକ୍ସପେଣ୍ଡିଚର୍ ଦ୍ରୁତ ସହରୀକରଣ ପ୍ରଥମ କାରଣଟି ହେଉଛି ଦ୍ରୁତ ସହରୀକରଣ ଦ୍ୱିତୀୟଟି ହେଲା କୃଷିର ବିକାଶ ଯୋଗୁଁ ସରକାରୀ ଖର୍ଚ୍ଚ କ'ଣ ହେଉଛି ନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି ଭାରତରେ ରାଜସ୍ୱ ହିସାବରେ ଖର୍ଚ୍ଚର ଦୁଇଟି ଉଦାହରଣ ଦିଅ ପ୍ରଶ୍ନଟି କ'ଣ ଅଟେ ଭାରତରେ ରାଜସ୍ୱ ହିସାବରେ ଖର୍ଚ୍ଚ ଦୁଇଟି ଉଦାହରଣ ଦିଅ ଗିଭ୍ ଟୁ ଏକ୍ଜାମ୍ପଲ୍ ଅଫ୍ ଏକ୍ସପେଣ୍ଡିଚର୍ ଅନ୍ ରେଭିନ୍ୟୁ ପ୍ରତିରକ୍ଷା ସେବାରେ ଖର୍ଚ୍ଚ ଟିକସ ସଂଗ୍ରହ ପାଇଁ ଡେସ୍ ଖର୍ଚ୍ଚ ପୁଞ୍ଜି ହିସାବରେ ଖର୍ଚ୍ଚର ଦୁଇ ଗୋଟିଏ ଉଦାହରଣ ପ୍ରଶ୍ନଟି କ'ଣ ଦେଖିଲେ ନା ଭାରତରେ ରାଜସ୍ୱ ହିସାବରେ ଖର୍ଚ୍ଚର ଦୁଇ ଗୋଟିଏ ଉଦାହରଣ ଦିଅ ଗିଫ୍ଟ ଟୁ ଏକ୍ଜାମ୍ପଲ୍ ଅଫ୍ ଏକ୍ସପେଣ୍ଡିଚର ଅନ୍ ରେଭିନ୍ୟୁ ଉତ୍ତରଟି ହେଉଛି ପ୍ରତିରକ୍ଷା ସେବାରେ ଖର୍ଚ୍ଚ ଏବଂ ଦ୍ୱିତୀୟଟି ହେଲା ଟିକସ ସଂଗ୍ରହ ପାଇଁ ଖର୍ଚ୍ଚ ପରବର୍ତ୍ତୀ ପ୍ରଶ୍ନଟି ହେଲା ପୁଞ୍ଜି ହିସାବରେ ଖର୍ଚ୍ଚର ଦୁଇ ଗୋଟିଏ ଉଦାହରଣ ଦିଅ ଗିଫ୍ଟ ଟୁ ଏକ୍ଜାମ୍ପଲ୍ ଅଫ୍ ଏକ୍ସପେଣ୍ଡିଚର୍ ଅନ୍ କ୍ୟାପିଟାଲ୍ ଆକାଉଣ୍ଟ ପୁଞ୍ଜି ହିସାବରେ ଖର୍ଚ୍ଚର ଦୁଇ ଗୋଟିଏ ଉଦାହରଣଟି ହେଲା ପ୍ରଥମ ଉଦାହରଣଟି ହେଲା ପ୍ରକଳ୍ପ ନିର୍ମାଣ ଦ୍ୱିତୀୟ ଉଦାହରଣଟି ହେଲା ପ୍ରତିରକ୍ଷାରେ ଖର୍ଚ୍ଚ ଆଦି ଉନ୍ନୟନ ଓ ଅଣ ଉନ୍ନୟନ ଭାରତରେ ଥିବା ସଂଘୀୟ ଟିକସ ଢାଞ୍ଚା କହିଲେ କ'ଣ ବୁଝ ୱାଟ୍ ଇଜ୍ ଫିଡେରାଲ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ଡାଟ୍ ଏକ୍ଜିଷ୍ଟ୍ ଇନ୍ ଇଣ୍ଡିଆ ଉତ୍ତରଟି କ'ଣ ହେଇଯିବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଟିକସ ଧାର୍ଯ୍ୟ ହେବାକୁ ସଂଘୀୟ ଟିକସ ଢାଞ୍ଚା କୁହାଯାଏ त सङ्घीय टिकस ढाँचा कहिले कम बुझु उभय केन्द्र ओ राज्य सरकारको द्वारा टिकस संघीय टिकस ढांचा कह ढाँचा कुरा भारत सरकारको आय केही दुई भाग विभक्त वाट आर टू टाइप्स अफ इनकम अफ द सेंट्रल गवर्नमेंट उत्तर राजस्व आय पुंजी आय हेर्छ भारत सरकारको आय र दुई भाग भारत सरकारको आय ଏହିଭଳି ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା ରାଜସ୍ୱ ଆୟ ଓ ପୁଞ୍ଜି ଆୟ ଟିକସରୁ ରାଜସ୍ୱ ଆୟର ଦୁଇ ଗୋଟିଏ ଉଦାହରଣ ଦିଅ ଗିଭ୍ ଟୁ ଏକ୍ଜାମ୍ପଲ୍ ଅଫ୍ ରେଭିନ୍ୟୁ ଇନକମ୍ ଫ୍ରମ୍ ଟ୍ୟାକ୍ସ ତ ଟିକସରୁ ରାଜସ୍ୱ ଆୟର ଦୁଇ ଗୋଟିଏ ଉଦାହରଣଟି ହେଲା ପ୍ରଥମ ଉଦାହରଣଟି ହେଲା ଆୟ ଉପରେ ଧାର୍ଯ୍ୟ ଟିକସ ଦ୍ୱିତୀୟଟି ହେଲା ନିଗମ କର ରପ୍ତାନୀ ଓ ଆମଦାନୀ ଶୁଳ୍କ ଏହା ହେଉଛି ଟିକସରୁ ରାଜସ୍ୱ ଆୟର ଦୁଇ ଗୋଟିଏ ଉଦାହରଣ রপ্তানি আমদানি বাণিজ্য টিকস কি ধার্য করে হু ইম্পোজেস এক্সপোর্ট ইম্পোর্ট ডিউটি তো রপ্তানি আমদানি বাণিজ্য টিকস কে ধার্য করে না কেন্দ্র সরকার করন্তি রপ্তানি ও আমদানি শুল্কর ধার্য করন্তি বার নম্বর প্রশ্ন ঢাকা রাজ্য সরকারটি রাজস্ব টিকস উল্লেখক রাইট টু ট্যাক্স রেভেনউ সোর্সেস অফেট ভূ রাজস্ব জলসেচন ও জঙ্গল আয় এ সরকার দুইটি রাজস্ব টিকস্র উৎস অটে কণ কণ ভূ রাজস্ব গটে জলসেচন ও জঙ্গল আয় দ্রব্য কর ও উৎপাদন কর জিএসটি রবস্থায় রি প্রশ্নটি কে দেখুছে দ্রব্য কর ও উৎপাদন কর জি এস টি ব্যবস্থায় রয়েছে কি আর সেলস ট্যাক্স অ্যান্ড এক্সাইজ

ୱେଚ୍ ଟ୍ୟାକ୍ସ ତ ପ୍ରଶ୍ନଟି କ'ଣ ଦେଖିଲେ ନା ଜି ଏସ୍ଟି ବ୍ୟବସ୍ଥାରେ ରାଜ୍ୟ ସରକାର କେଉଁ କେଉଁ ଟିକସ ସଂଗ୍ରହର ଅଧିକାର ପ୍ରତ୍ୟର୍ପଣ କଲେ ଉତ୍ତଡ଼ି ହୋଇଯିବ ବିକ୍ରୟ କର ଆମୋଦ ପ୍ରମୋଦ କର ପ୍ରବେଶ କର ବିଳାସ ଦ୍ରବ୍ୟ ଉପରେ କର ସଂଗ୍ରହକୁ ପ୍ରତ୍ୟର୍ପଣ କଲେ ଜି ଏସ୍ ଟି ପରିଷଦ କାହାକୁ ନେଇ ଗଠିତ ହୁ କନଷ୍ଟିଚ୍ୟୁଟ ଜି ଏସ୍ ଟି କାଉନ୍ସିଲ୍ ভারতের অর্থমন্ত্রী ও সমস্ত রাজ্য অর্থমন্ত্রী জিএসটি পরিষদ না গঠন করা তো উত্তরটি যারত অর্থমন্ত্রী ও সমস্ত রাজ্যের অর্থমন্ত্রী নেই জিএসটি ব্যবস্থায় প্রকৃতরে কেউ পরিমাণর টিকস প্রদান হুয়ে অন্ডর জিএসটি সিস্টেম হুইচ অ্যমাউট ইজ পেড আজ টেক্সট

কেউ মানে যৌগিক শৃঙ্খলার অন্তর্ভুক্ত হু আর ইনকুডেড ইন কম্প কম্পোজিট স্কিম উত্তর হয়ে যার লক্ষ লক্ষর এক দশমিক পচাশ কোটি বিক্রয় লব্ধ আয় ব্যবসায়ী মানে যৌগিক শৃঙ্খলার অন্তর্ভুক্ত হয়ে থাকে হ্যাট্র পূর্ণ আকার লেখ গিফ। ফুল ফর্ম অফ ভ্যাট উত্তরে যাব মূল্যযুক্ত কর তো মূল্যযুক্ত কর কিন্তু কম কোথাও ভ্যাট কথাও ভ্যাট্র দুইটি বৈশিষ্ট্য লেখ রাইট টু ক্যারেক্টরিষ্টিক্স অফ ভ্যাট বহুস্তরীয় টিকস ব্যবস্থা অটে তো ভ্যাটটি কোণ অটে ভ্যাট হচ্ছে এক বহুস্তরীয় টিকস ব্যবস্থা অটে এটি টিকস উপরে টিকস নথায়। তো ভ্যাট কটে ভ্যাট হচ্ছে এক বহুস্তরীয় টিকস ব্যবস্থা অটে এটি টিকস উপরে টিকস নাই ভ্যাট ব্যবস্থার গোটিয়ে দুর্গুণ লেখ ভ্যাট ব্যবস্থার গোটিয়ে দুর্গুণটি কোণ অটে রাইট অন ডিমেট অফ ভ্যাট রাজ্য রাজ্য মধ্যে বিভিন্ন হারর ভ্যাট ব্যবস্থা এ হচ্ছে ভ্যাট ব্যবস্থার গোটিয়ে দুর্গুণ ব্যবস্থা অটে তেঞ্জ ନିଅଣ୍ଟ ଅର୍ଥ ଯୋଗାଣର ସମର୍ଥକ ଥିଲେ କି ୱାଲ୍ କେନ୍ସ ସପୋର୍ଟର ଅଫ୍ ଡିଫିକ୍ଟ ଫାଇନାନ୍ସିଂ ଉତ୍ତଟିଯିବ ହଁ କେନ୍ସ ନିଅଣ୍ଟ ଅର୍ଥ ଯୋଗାଣର ସମର୍ଥକ ଥିଲେ କେତେବେଳେ ସରକାରଙ୍କ ଦ୍ୱାରା ନିଅଣ୍ଟିଆ ଅର୍ଥ ଯୋଗାଣ ନୀତି ଗ୍ରହଣ ହୁଏ ୱେନ୍ ଗଭର୍ଣ୍ଣମେଣ୍ଟ ଆଡପ୍ଟସ୍ ଡିଫିକ୍ଟ ଫାଇନାନ୍ସିଂ ଯେତେବେଳେ ଟିକସ ଓ ଅଣଟିକସ ଉତ୍ସବ ଋଣରୁ ପ୍ରାପ୍ତ ରାଜସ୍ୱ ପର୍ଯ୍ୟନ୍ତ ନ ହୁଏ ସେତେବେଳେ ସରକାରଙ୍କ ଦ୍ୱାରା ନିଅଣ୍ଟିଆ ଅର୍ଥ ଯୋଗାଣ ନୀତି ଗ୍ରହଣ ହୁଏ ତ ଉତ୍ତରଟି କ'ଣ ହେଇଯିବ ନା ଯେତେବେଳେ ଟିକସ ଓ ଅଣଟିକସ ଉତ୍ସବ ଋଣରୁ ପ୍ରାପ୍ତ ରାଜସ୍ୱ ପର୍ଯ୍ୟାପ୍ତ ନ ହୁଏ ସେତେବେଳେ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ନିଅଣ୍ଟିଆ ଅର୍ଥ ଯୋଗାଣ ନୀତିଟି କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ

দিনকো দিন বৃদ্ধি পাই ৰাজকোষীয় দৃঢ়ীকৰণ ক' হোৱাট ইজ ফিজিকিডৰালিজম তো ৰাজকীয় দৃঢ়ীকৰণ কয় ক' বজু ৰাজকীয় নিউণ্ট হাৰ হ্ৰাস কৰিব ৰাজকোষীয় দৃঢ়ীকৰণ কোৱা যায় ৰাজকীয় নিউণ্ট হাৰ হ্ৰাস কৰিব ক' কোৱা যায় ৰাজকীয় দৃঢ়ীকৰণ কোৱা যায় କେଉଁ ଖର୍ଚ୍ଚ ହ୍ରାସ କରିବା ସହଜ ଅଟେ ହୁଇଚ୍ ଏକ୍ସପେଣ୍ଡିଚର୍ ଇଜ୍ ଇଜି ଟୁ ରେଡିଉସ୍ ପ୍ରଶ୍ନଟି କ'ଣ ଅଟେ କେଉଁ ଖର୍ଚ୍ଚ ହ୍ରାସ କରିବା ସହଜ ଅଟେ ହୁଇଚ୍ ଏକ୍ସପେଣ୍ଡିଚର୍ ଇଜ୍ ଇଜି ଟୁ ରେଡିଉସ୍ ପୁଞ୍ଜି ଖର୍ଚ୍ଚ ହ୍ରାସ କରିବା କ'ଣ ଅଟେ ନା ସହଜ ଅଟେ କେଉଁ ଖର୍ଚ୍ଚ ବୃଦ୍ଧି ଉତ୍ତମ ଅଟେ ତ କେଉଁ ଖର୍ଚ୍ଚର ବୃଦ୍ଧିଟି ଉତ୍ତମ ଅଟେ ହୁଇଚ୍ ଏକ୍ସପେଣ୍ଡିଚର୍ ଇଜ୍ ଦ ବେଷ୍ଟ ଉତ୍ତରଟିଯିବ ପୁଞ୍ଜି ଖର୍ଚ୍ଚ ଅତି ଉତ୍ତମ ଅଟେ ଉତ୍ତରଟି ହେଉଛି ପୁଞ୍ଜି ଖର୍ଚ୍ଚ কেও খৰ হ্ৰাস কৰি হ্ৰাস কৰিব নহয় হুইচ এক্সপেণ্ডিচৰ ইজ নট ইটু ৰেডিউছ তো কেৰ্চ হ্ৰাস কৰিব অতি সহজ নুহে ৰাজস্ব খৰচ যথা কৰ্মচাৰী দৰমহা বিল হ্ৰাস কৰিব নুহে তো কেও খৰচটি হ্ৰাস কৰিব নহয় ৰাজস্ব খৰচ যথা কৰ্মচাৰী দৰমহা বেলটি হ্ৰাস কৰিব নুহে বৰ্তমান ভাৰতৰ ৰাজকোষীয় স্বাস্থ্যহীন প্ৰমুখ কাৰণ কণ অটে হোৱাট ইজ দ মেইন কজ অফ ফিজিকিজিকল ইল হেল্থ উত্তৰটি ক'ম হ'ব বৃহদ বৃহাৰ ৰিহাতি প্ৰদান ও কৃষকমানক সাহায্য চৰকাৰৰ প্ৰতিশ্ৰুতিবদ্ধ খৰ্চ দৰমা পেনচন ও সুধ প্ৰদান ত বৰ্তমান ভাৰতৰ ৰাজকোষীয় স্বাস্থ্যহীন প্ৰমুখৰ কাৰণ কণ অটে ୱାଟ୍ ଇଜ୍ ଦ ମେନ୍ କଜ୍ ଅଫ୍ ଫିଜିକାଲ୍ ଇଲ୍ ହେଲ୍ଥ ତ ଉତ୍ତୋଡ଼ିଯିବ ବୃହଦ ଆକାର ରିହାତି ପ୍ରଦାନ ଓ କୃଷକମାନଙ୍କୁ ସାହାଯ୍ୟ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଖର୍ଚ୍ଚ ଦରମା ପେନ୍ସନ୍ ଓ ସୁଧାର ପ୍ରଦାନ ରାଜକୋଷୟ ନୀତି କ'ଣ ୱାଟ୍ ଇଜ୍ ଫିଜିକଲ୍ ପଲିସି ତ ରାଜକୋଷୟ ନୀତି କଲେ ଆମେ କ'ଣ ବୁଝୁ ସରକାରଙ୍କର ଟିକସ ନୀତି ଖର୍ଚ୍ଚ ନୀତି ଋଣନୀତି ଓ ବଜେଟ୍ ନୀତିକୁ ରାଜକୀୟ ରାଜକୋଷୀୟ ନୀତି କୁହାଯାଏ ତ ରାଜକୋଷ ରାଜକୋଷୀୟ ନୀତି କହିଲେ କ'ଣ ବୁଝୁ ନା ସରକାରଙ୍କର ଟିକସ ନୀତି ଖର୍ଚ୍ଚ ନୀତି ଋଣନୀତି ଓ ବଜେଟ୍ ନୀତିକୁ ରାଜକୋଷୀୟ ନୀତି କୁହାଯାଏ ଭାରତରେ ରାଜକୋଷୟ ନୀତିର ପ୍ରମୁଖ ଦୁଇଟି ଉଦ୍ଦେଶ୍ୟ କ'ଣ ওয়াট আর্ দ্য টু অবজেকটিভস অফ ইন্ডিয়ান ফিজিকা পলিসি অর্থনীতির অভিদ্ধি সম্পাদনা ও লক্ষ্য সামাজিক ায় প্রদান হচ্ছে ভারতের রাজকোষীয় নীতির প্রমুখ দুইটি উদ্দেশ্য অর্থনীতির অভিৃদ্ধি সম্পাদনার দুইটি উপায় লেখ দুই গোটি উপায় লেখ টু মেথডস টু আচিভ ইকোনোমিক গ্রোথ তো অর্থনীতির অভিবৃদ্ধি সম্পাদনার দুই গোটি উপায় ଲେଖ ସମ୍ବଳର ଗତିଶୀଳତାକୁ ବୃଦ୍ଧି କରିବା ଓ ସମ୍ବଳର ବଣ୍ଟନର ନିପୁଣତାର ଉନ୍ନତି ସାଧନ ଏହା ହେଉଛି ଅର୍ଥନୀତିର ଅଭିବୃଦ୍ଧି ସମ୍ପାଦନର ଦୁଇ ଗୋଟିଏ ଉପାୟ କ'ଣ କ'ଣ ସମ୍ବଳର ଗତିଶୀଳତାକୁ ବୃଦ୍ଧି କରିବା ଦ୍ୱିତୀୟଟି ହେଉଛି ସମ୍ବଳ ବଣ୍ଟନର ନିପୁଣତାର ଉନ୍ନତି ସାଧନ କରିବା ଦେଶ ଭିତରେ ସମ୍ବଳ ବଣ୍ଟନ କେଉଁଭଳି ଦକ୍ଷ ହୋଇପାରେ ହାଉ କ୍ୟାନ୍ ଏଲୋକେସନ୍ ଅଫ୍ ରିସୋର୍ସେସ୍ ବି ଏଫିସିଏଣ୍ଟ ଦେଶ ଭିତରେ ସମ୍ବଳର ବଣ୍ଟନ କେଉଁଭଳି ଦକ୍ଷ ହୋଇପାରେ ଆମଦାନୀ ଶୁଳ୍କ ହ୍ରାସ କରିବା ଓ ଦେଶର ପ୍ରତିଷ୍ଠାନ ଉପରେ ଥିବା ଅନାବଶ୍ୟକୀୟ ସୁରକ୍ଷା ପ୍ରତ୍ୟାହାର କରିବା ତ ଏହିଭଳି ଭାବରେ କ'ଣ କରାଯାଏ ନା ଦେଶ ଭିତରେ ସମ୍ବଳ ବଣ୍ଟନର ଦକ୍ଷ ହୋଇପାରେ କ'ଣ କ'ଣ ନା ଆମଦାନୀ ଶୁଳ୍କର ହ୍ରାସ କରିବା ଏବଂ ଦ୍ୱିତୀୟଟି ହେଲା ଦେଶର ପ୍ରତିଷ୍ଠାନ ଉପରେ ଥିବା ଅନାବଶ୍ୟକୀୟ ସୁରକ୍ଷା ପ୍ରତ୍ୟାହାର